ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୁର୍ଗା ପୂଜାକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କୁ ନେଇ ଆସୁଥିବା ନୂଆ ଓଡ଼ିଆ ଫିଲ୍ମ ରାବଣ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଆପଣମାନେ ଅନୁଭବ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କ ଲଭ୍ ରୋମାନ୍ସ ଦେଖିବା ସହ ଜବରଦସ୍ତ ଆକ୍ସନ୍ ଦେଖିବାକୁ ପାଇବେ। ଏହି ଫିଲ୍ମ ପାଇଁ ଅନୁଭବ ମହାନ୍ତି ତାଙ୍କର ବଡିକୁ ବହୁତ ଜବରଦସ୍ତ ବନାଇଛନ୍ତି। ଏହି ଫିଲ୍ମରେ ଆପଣମାନେ ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଆକ୍ସନ୍ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ରାବଣ ଦୁଇଟି ଭାଷାରେ ରିଲିଜ୍ ହେବାକୁ ଯାଉଅଛି। ପ୍ରଥମେ ଓଡ଼ିଆ ଏବଂ ଦ୍ୱିତୀୟରେ ହିନ୍ଦୀ ଭାଷାରେ ସାରା ଭାରତରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି କହିଥିଲେ, ରାବଣ ଫିଲ୍ମଟି ଦୁଇଟି ପାର୍ଟରେ ରିଲିଜ୍ କରାଯିବ। ପ୍ରଥମ ପାର୍ଟଟି ଚଳିତ ବର୍ଷ ଦୁର୍ଗା ପୂଜାକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଏହାପରେ ଦ୍ୱିତୀୟ ପାର୍ଟଟି ଗୋଟିଏ ବର୍ଷ ପରେ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ରାବଣର ସମସ୍ତ ସୁଟିଂ ଶେଷ ହୋଇଯାଇଛି। ଏବେ ଏହି ଫିଲ୍ମର ଡବିଂ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଅଛି। ଏହି ଫିଲ୍ମର ଗୋଟିଏ ଗୀତ ମଧ୍ୟ ବାକି ରହିଛି, ଯାହା ଆମେରିକାରେ ସୁଟିଂ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ଏଥର ଦୁର୍ଗାପୂଜାରେ ବାବୁସାନ ମହାନ୍ତିଙ୍କର ମଧ୍ୟ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଗଜପତି। ପ୍ରଥମ ଥର ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କ ଫିଲ୍ମ ଦୁର୍ଗା ପୂଜାକୁ ରିଲିଜ୍ ହେବାକୁ ଯାଉଅଛି। ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଟକ୍କର ଦେଖିବାକୁ ପାଇବେ ଓଡ଼ିଶା ଦର୍ଶକ। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ରାବଣ ଏବଂ ବାବୁସାନ ମହାନ୍ତିଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଗଜପତିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।